ଦେଖନ୍ତୁ ଆମର ମୁଖ୍ୟ ଆମ ପାଇଁକି ଯେଉଁ ରୋଡ଼ମ୍ୟାପ୍ ତିଆରି ହୋଇଛି ତାର ମୁଖ୍ୟ ନାରା ହେଲା ଫିର୍ ଏକ୍ ବାର୍ ମୋଦି ସରକାର ଆଉ ଏଇଥରକ 400 ପାର୍। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଘରକୁ ପହଞ୍ଚିବେ, ପ୍ରତ୍ୟେକ ଭୋଟର ପାଖରେ ପହଞ୍ଚିବେ ଏବଂ 10 ବର୍ଷର ମୋଦି ସରକାରଙ୍କର ଯାହା ଯାହା ଉପଲବ୍ଧି ରହିଛି, 500 ବର୍ଷର ଅପେକ୍ଷାର ପୂର୍ତ୍ତି କରିକି ରାମ ମନ୍ଦିରର ବିଷୟ ହେଉ ବା କୋଭିଡ୍ ସମୟରେ ଲୋକଙ୍କ ପାଖରେ ଯେଉଁ ଦେଶ ଗୋଟେ ମାସ୍କ ପିପି କିଟ୍ ବି ବନେଇ ପାରୁନଥିଲା, ସେ ଦେଶବ୍ୟାପୀ ଲୋକଙ୍କ ପାଇଁକି ମାସ୍କ ପିପି କିଟ୍ କୋଭିଡ୍ ଭ୍ୟାକ୍ସିନ୍ ଇଏ ଦେବା କଥା ହେଉ ବା ଲୋକଙ୍କର ଭିତ୍ତିଭୂମି ବିକାଶ ଏବଂ ମୌଳିକ ଆବଶ୍ୟକତା ଘର, ଶୌଚାଳୟ, ବିଜୁଳି, ରାସ୍ତା, ପିଇବା ପାଣି ଇଏ ସବୁ ଯୋଗାଇ ଦେବା କଥା ହେଉ, ୟାକୁ ମୋଦି ସରକାର ହିଁ ସଫଳ କରିପାରିଛନ୍ତି ଏବଂ ଦେଶକୁ ପୁଣି ଆଉ ଥରେ ମୋଦିଜୀ ଏବଂ ତାଙ୍କ ସରକାରର ଆବଶ୍ୟକତା ରହିଛି ବୋଲି ଏଭଳି କଥାକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଏଥରକ 400 ପାର୍ କେବଳ ଭାରତୀୟ ଜନତା ପାର୍ଟିର 370 ଆସନରେ ପାର୍ଲାମେଣ୍ଟରେ ପୂର୍ଣ୍ଣ ବହୁମତ ହାସଲ କରିକିରି କେନ୍ଦ୍ରରେ ସରକାର ବନେଇବା, ଏଇଟା ହେଉଛି ଆମ ପାଇଁ ରୋଡ଼ମ୍ୟାପ୍। ତା ପାଇଁକି ଯାହା ଯାହା ଦରକାର, ଯେତେ କେନ୍ଦ୍ର ସରକାରଙ୍କର ଯୋଜନାର ଲାଭାର୍ଥୀ ହୋଇଛନ୍ତି ତାଙ୍କ ପାଖରେ ପହଞ୍ଚିବୁ, ଯୁବକମାନଙ୍କ ପାଇଁକି ଯେଉଁ ବ୍ୟାପକ ରୋଜଗାରର ସୁଯୋଗ ଖୋଲିଛି ତାଙ୍କ ପାଖରେ ପହଞ୍ଚିବୁ, ବିଶେଷ ଭାବରେ ମହିଳାଙ୍କ ପାଇଁକି ମୋଦି ସରକାରଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା ଏବେ ନାରୀ ଶକ୍ତି ବନ୍ଦନ ଅଭିଯାନ ଚାଲିଛି ତା ମାଧ୍ୟମରେ ମହିଳାଙ୍କ ପାଖରେ ଏବଂ କୃଷକଙ୍କ ପାଖରେ ଆଉ ସାଧାରଣ ଗରିବ ବଞ୍ଚିତ ବର୍ଗଙ୍କ ପାଖରେ ଏମିତି ସମସ୍ତଙ୍କ ପାଖରେ ଯାଇକି ଭାରତୀୟ ଜନତା ପାର୍ଟିର କର୍ମୀମାନେ ପହଞ୍ଚିବେ। ପୁଣି ଆଉ ଥରେ ଦେଶବାସୀ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିବେ, ବିଜେପି ସରକାରକୁ ପୁଣି ଆଉ ଥରେ ଆଣିବେ, ଏଥିରେ କାହା ମନରେ କୌଣସି ସନ୍ଦେହ ନାହିଁ। ଏତେ ଅପାର ସମ୍ଭାବନା ଆଗକୁ ରହିଛି ଏବଂ ମୋଦିଜୀଙ୍କର ଲୋକପ୍ରିୟତା ଏତେ ବଢ଼ିଯାଇଛି, କେବଳ ଦେଶ ନୁହେଁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିଦେଶର ମଧ୍ୟ ବହୁତ ପ୍ରଭାବଶାଳୀ ସବୁଠୁ ପ୍ରଭାବଶାଳୀ ଦେଶମାନଙ୍କର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିମାନେ ଜୁନ୍ ପରଠାରୁ ବି ମୋଦିଜୀଙ୍କର ଆପଏଣ୍ଟମେଣ୍ଟ ନେଇସାରିଲେଣି, ତାଙ୍କୁ ତାଙ୍କ ଦେଶକୁ ପ୍ରଧାନମନ୍ତ୍ରୀ ଭାବରେ ପୁଣି ନିମନ୍ତ୍ରଣ କରିସାରିଲେଣି। ତେଣୁ ତାଙ୍କ ମନରେ ବି କୌଣସି ଡାଉଟ୍ ନାହିଁ ଯେ ଆଉ ଥରେ ବିଜେପି ସରକାର ହେଉଛି। ତ ଇଏ ନିଶ୍ଚିତ ଭାବରେ ଦେଶ ପାଇଁ ଗୋଟେ ବହୁତ ଭଲ କଥା, ବଡ଼ କଥା। ଏସବୁ କାମରେ ଆମେ ଯେତେ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଅଛୁ ସମସ୍ତେ ଏଥିରେ ଲାଗିବୁ। ଏ କଥା କେବଳ ଗୋଟିଏ ରାଜ୍ୟ ପାଇଁ ନୁହଁ, ଇଏ ସବୁ ରାଜ୍ୟ ପାଇଁ, କେବଳ ବିଜେପି ଶାସିତ ରାଜ୍ୟ ପାଇଁ ନୁହଁ, ଅଣ ବିଜେପି ଶାସିତ ରାଜ୍ୟ ପାଇଁ ମଧ୍ୟ, ପୁରା ଦେଶବ୍ୟାପୀ ଗୋଟେ ଗେରୁଆ ଲହର ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପନା ହେବ ଏବଂ ଯେଉଁ ରାମରାଜ୍ୟର ସ୍ୱପ୍ନ ସମସ୍ତେ ଦେଖୁଛନ୍ତି ତାର ଆରମ୍ଭ ତ 22 ତାରିଖରୁ ଆରମ୍ଭ ହୋଇଛି, ଇଏ ଆଗକୁ ଆହୁରି ଦୀର୍ଘ ଦିନ କାଳ ଚାଲିବ। ଦେଖନ୍ତୁ ଭାରତୀୟ ଜନତା ପାର୍ଟି କେବେ କୌଣସି ହାରିଥିବା ଜିତିଥିବା ସିଟ୍କୁ ନେଇକରି ରାଜନୀତି କରିନାହିଁ, କିଏ ଆମକୁ ଭୋଟ ଦେଲା କିଏ ନ ଦେଲା ୟାର ଉର୍ଦ୍ଧ୍ୱକୁ ଯାଇକରି ମୋଦିଜୀ ସବୁବେଳେ ଟାର୍ଗେଟ୍ ବଞ୍ଚିତ ଲୋକ, ଟାର୍ଗେଟ୍ ଗରିବ ଲୋକ, ଯେଉଁମାନେ କଂଗ୍ରେସର 60-65 ବର୍ଷ ଶାସନରେ ବଞ୍ଚିତ ରହିଛନ୍ତି, ମାନେ ମୌଳିକ ସୁବିଧା ପାଇପାରୁନାହାନ୍ତି, ଘରେ ତାଙ୍କର ଗ୍ୟାସ୍ ଚୁଲା ପହଞ୍ଚି ପାରିନି, ଘର ଖଣ୍ଡେ ପାଇପାରୁନାହାନ୍ତି, ପିଇବା ପାଣି ଟୋପେ ପାଇପାରୁନାହାନ୍ତି, ପ୍ରତ୍ୟେକ ଥର ମୋଦିଜୀ ଆମକୁ କହୁଛନ୍ତି ସେଇ ଲୋକଟି ପାଖରେ ତମେ ଯାଇକି ପହଞ୍ଚ, ଗରିବ ଲୋକ ପାଖରେ ପହଞ୍ଚ, ତାକୁ କୁହ ମୋଦିଜୀ ପ୍ରଣାମ ଜଣାଇଛନ୍ତି, ଆଉ ଆପଣ କ'ଣ କ'ଣ ପାଇଛନ୍ତି, ଯଦି ନ ପାଇଛନ୍ତି ଆଉ କ'ଣ କ'ଣ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଏଇଟା ଆମ ପାଇଁକି ଗୋଟେ କ୍ଲିୟର କଟ୍ କାର୍ଯ୍ୟକର୍ତ୍ତା ହିସାବରେ, ମୋ ପାଇଁକି କ୍ଲିୟର ମ୍ୟାଣ୍ଡେଟ୍, ମୁଁ ଆଗାମୀ ଦିନରେ ଆଗାମୀ 100 ଦିନରେ କ'ଣ କରିବି, ଏହି ଆମ ଆଗରେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇଛି। ଦେଖନ୍ତୁ ଯେଉଁ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଅତିରୁ ଇତି, ଆଉ ଯେଉଁ ଲୋକ ଅତି ଦେଖେଇ ହୁଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଖାମି, ଗୋଟେ ନିଜର ଅପୂରଣତାକୁ ଲୁଚେଇବା ପାଇଁକି ଇନସିକ୍ୟୁରିଟିର ସେଇଟା ଗୋଟେ ଲକ୍ଷଣ ଅଧିକା ଦେଖେଇବା ସ୍ୱାଭାବିକ ଭାବରେ 23-24 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳର ଭୟଙ୍କର ଆଣ୍ଟି ଇନକମ୍ବେନ୍ସି ଆସିଛି ଏ ରାଜ୍ୟରେ, ଆଉ ଯେଉଁଭଳି ଭାବରେ ଏଠି ସରକାର ଚଲା ହେଉଛି ତାଙ୍କ ନିଜ ଦଳରେ ମଧ୍ୟ
नेता माने भयंकर भाव असंतुष्ट अछंति ए कथा स्पष्ट जल जल होकर राजनैतिक लोक अणराजनैतिक लोक भी दिशुच ए कथा को लुचेवा कि ए कथार नजर हटेबा कि लोक गोटे भ्रम लोकों भितर भ्रम सृष्टि करवा लोक भ्रमित करवा एवं गत पूर्व निर्वाचन मानकर जो तांकर सफल फॉर्मूला लास्ट मिनिट रे पिठा लास्ट मिनिट रे कालिया ए सब करके जो भ्रमित करिवार से भावुचंति जे एथरको मध्य सेतरे पारी हे जिवे किंतु आमे जहा देखुचे तो सब बैकफायर करुची महाप्रभुंकर अर्पण रथ कथा हो से चाउल नबा कथा हो परिक्रमा कथा हो से बैग बंटन कथा हो ये सब तो तांकर बैकफायर करुचे तो ओडिशावासी सचेतन हेलेनी जानिलेनी देश विदेश रे कोन होउची एवं ओडिशावासी मध्य चाहूचंती जे मोदी सरकारंकर डबल इंजन सरकार ओडिशा रे हो एटी मध्य विकास एटी मध्य पहुंचु। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।